ହାଇ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଜାଣିବା, ହୋମଗାର୍ଡ଼ ପୋଷ୍ଟ ପାଇଁ ପୁଣି ଥରେ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ଏଥିରେ 105ଟି ନୂତନ ପୋଷ୍ଟ କ୍ରିଏଟ୍ କରାଯାଇଛି। ଏହି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ, ଏହା କେବେ ଆବେଦନ ତାରିଖ ରହିଛି ଏବଂ ଏହା କେବେ ଆମର ଏକ୍ଜାମ୍ ହେବ, ଏହା କେଉଁଠାରେ ଏକ୍ଜାମ୍ ହେବ, ତାହା କିପରି ଆମେ ଜାଣିପାରିବା, ତାହା ବିଷୟରେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ମୟୂରଭଞ୍ଜ, ବାରିପଦା, ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ଅଫିସ୍, ବାରିପଦାରୁ ନୋଟିସ୍ଟି ଆସିଛି। 13/6/2025ରେ ଆମର ସମ୍ବାଦ ପେପରରେ ମଧ୍ୟ ଏହା ବାହାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଠି ଉଲ୍ଲେଖ କ'ଣ ଅଛି ନା ଆମର ଯେଉଁ ହୋମଗାର୍ଡ଼ ପାଇଁ 5/2/2025ରେ ବିଜ୍ଞାପନ ବାହାରିଥିଲା, ଯେଉଁ ଆମର ଖାଲି ପଡ଼ିଥିଲା ଟୋଟାଲ୍ 175ଟି ପଦବୀ, ତାହାର ବିଜ୍ଞାପନ ବାହାରିଥିଲା ଏବଂ ତାହା ଆବେଦନ କେବେ ଆରମ୍ଭ ହୋଇଥିଲା ନା 3/3/2025ରେ ଆବେଦନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ 175ରୁ ଯେଉଁ ସିଟ୍ ବଢ଼ିଥିଲା, ତାହା କେବେ ହେଇଥିଲା ନା 17/4/2025ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅତିରିକ୍ତ 105ଟି ନୂତନ ଗୃହରକ୍ଷୀ ସ୍ୱେଚ୍ଛାସେବୀ ପଦବୀ ମଞ୍ଜୁର କରାଯାଇଛି। ତାହେଲେ 105ଟି ନୂତନ ପୋଷ୍ଟ ଆମର କ୍ରିଏଟ୍ କରାଗଲା। ଯେଉଁ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଠାରୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ 175 ପ୍ଲସ୍ 105, ସମୁଦାୟ 280 ପୋଷ୍ଟ ପାଇଁ ପୁନର୍ବାର ଦରଖାସ୍ତ ଆହ୍ୱାନ କରାଯାଉଛି। ଯେଉଁ ଆମର ପୂର୍ବରୁ ପଡ଼ିଥିଲା 175 ଏବଂ 105, ଟୋଟାଲ୍ 280 ପୋଷ୍ଟ ହେଇଗଲା। ତାହା ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି 3/3/2025ରେ ଖୋଲାଯାଉ। ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନେ ପୁନର୍ବାର ଆବେଦନ କରିବା ଆବଶ୍ୟକତା ନାହିଁ। ପୂର୍ବରୁ ପ୍ରାପ୍ତ ଆବେଦନ ଫର୍ମକୁ ଚୟନ ପ୍ରକ୍ରିୟାରେ ବିବେଚନା କରାଯିବ। ଯେଉଁମାନେ ଅଲରେଡ଼ି ଫର୍ମ ଆବେଦନ କରିସାରିଛନ୍ତି, ସେମାନେ ଆଉ ଆବେଦନ କରିବା ଆବଶ୍ୟକତା ନାହିଁ। ସେମାନଙ୍କର ଫର୍ମକୁ ଚୟନ ପ୍ରକ୍ରିୟାରେ ବିବେଚନା କରାଯିବ। ତାପରେ କ'ଣ ଅଛି ନା ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଗୃହରକ୍ଷୀ ବାହିନୀ, ମୟୂରଭଞ୍ଜ କାର୍ଯ୍ୟାଳୟରେ 16/6/2025 ତାରିଖ ଠାରୁ 22/6/2025 ତାରିଖ ଅପରାହ୍ନ ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଏଠି କ'ଣ ଲେଖା ଅଛି ନା ଯେଉଁମାନେ ଆବେଦନ କରିନାହାନ୍ତି ଏହି 280 ପୋଷ୍ଟ ପାଇଁ, 16/6/2025 ଠାରୁ 22/6/2025 ତାରିଖ ମଧ୍ୟରେ ଆପଣମାନେ ଯାଇ ଆମର ଯେଉଁ ବାରିପଦା ହୋମଗାର୍ଡ଼ ଅଫିସ୍ ଅଛି, ତାହାଠା ସେଇଠି ଆପଣମାନେ ଆପଣଙ୍କର ଦରଖାସ୍ତ ଦେବେ। ଏହି ଫର୍ମଟି କେଉଁଠି ମିଳିବ? ଅନଲାଇନ୍ ଦୋକାନରେ ପାଇଯିବେ ଆପଣମାନେ କିମ୍ବା ଆପଣଙ୍କର ଯେଉଁ ପୋଲିସ୍ ଷ୍ଟେସନ୍ ଅଛି, ସେଗୁଡ଼ାରେ ପାଇଯିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଅଛି? ନିଯୁକ୍ତି ପ୍ରକ୍ରିୟା କେବେ ଓ କେଉଁଠାରେ ଅନୁଷ୍ଠିତ ହେବ, ତାହା ଆମେ କିପରି ଜାଣିବା ନା ଏଠି ଯେଉଁ ମୟୂରଭଞ୍ଜ ଓଡ଼ିଶା gov.in ଅଛି, ସେଇ ୱେବସାଇଟ୍ରେ ଆମେ ଚେକ୍ କରିକି ଜାଣିପାରିବା। ଖାଲି ପଦବୀ ସଂଖ୍ୟା ଆମର ଥିଲା 175, ବର୍ତ୍ତମାନ 105 ନୂଆ କ୍ରିଏଟ୍ ହେଇଛି। ଟୋଟାଲ୍ 280 ପୋଷ୍ଟ ହେଇଛି। ଟୋଟାଲ୍ 280 ପୋଷ୍ଟ ପାଇଁ ଆବେଦନ ଚାଲିଛି ବର୍ତ୍ତମାନ। 16/6/2025ରେ ଆବେଦନ ଆରମ୍ଭ ହେବ, ଲାଷ୍ଟ 22/6/2025ରେ ଲାଷ୍ଟ ଡେଟ୍ ରହୁଛି। ଏହା କେଉଁମାନେ ଆବେଦନ କରିବେ? ଯେଉଁମାନେ ଆବେଦନ କରିନଥିଲେ, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଅଲରେଡ଼ି ଆପଣମାନେ ନୋଟିସ୍ଟିକୁ ଭଲ ଭାବରେ ବୁଝି ସାରିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଏହି ଭିଡ଼ିଓଟିକୁ ସେୟାର କରିଦେବେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। Thank you, ଜୟ ଜଗନ୍ନାଥ। ପୁଣି ଥରେ କହି ରଖୁଛୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।